ପିଲାମାନେ, ନୂଆପଡ଼ା ଜିଲ୍ଲା ଶିକ୍ଷା ସମ୍ପୃକ୍ତି ଅନଲାଇନ୍ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ ଅଟେ। ମୁଁ ସୁବ୍ରତା ଦାସ, ନୂଆପଡ଼ା କ୍ଲଷ୍ଟର ଗୋଟତୋର ବିଦ୍ୟାଳୟରୁ ଆସିଅଛି। ଆଜି ଆମେ ଉତ୍ଥାନ ଭାଷା ବହିର 62 ପୃଷ୍ଠା କାର୍ଯ୍ୟଫର୍ଦ୍ଦ 6କୁ ପଢ଼ିବା। ଏଇଠି କାର୍ଯ୍ୟଫର୍ଦ୍ଦ 6ରେ କ'ଣ ଦେଇଛି, ତାହା ତୁମ ପାଖରେ ଉପସ୍ଥାପନ କରାଯାଉଛି। ତାକୁ ତୁମେ ନିଜ ନିଜ ବହି ଖୋଲି ବସିପଡ଼ ଆଉ ଦେଖ। ମୁଁ ପଢ଼ୁଛି, ମୋ ପରେ ତମେ ପଢ଼ିବ। ଉମା ଓ ଉମି ଦିନେ ବାପାଙ୍କ ସାଙ୍ଗରେ ହାଟକୁ ଗଲେ। ହାଟକୁ ଯିବା ରାସ୍ତାରେ ନେଉଳ ଦେଖିଲେ। ହାଟରେ ବାପା ଆଗେ ଚାଉଳ କିଣିଲେ, ତାପରେ ଦୁହିଁଙ୍କ ପାଇଁ 19 ଟଙ୍କାର ମିଠା କିଣିଲେ। ଉମା ଓ ଉମି କଣ୍ଢେଇ କିଣିବା ପାଇଁ ବାପାଙ୍କୁ କହିଲେ। ବାପାଙ୍କ ପାଖରେ ଟଙ୍କା ଊଣା ପଡ଼ିଲା। ତେଣୁ ବାପା କହିଲେ, ଟଙ୍କା ଊଣା ହେଉଛି, ଆସନ୍ତା ହାଟରେ କିଣିଦେବେ। ଉମା ଓ ଉମି ବୁଝିଗଲେ। ବାପାଙ୍କୁ ଆଉ ହଇରାଣ ନକରି ମିଠେଇ ଖାଇଲେ ଓ ଖୁସିରେ ଘରକୁ ଫେରିଲେ। ତାହେଲେ ବାପାଙ୍କ ସାଙ୍ଗରେ କେଉଁମାନେ ଗଲେ? ଉମା ଓ ଉମି ଗଲେ। ରାସ୍ତାରେ ସେମାନେ କ'ଣ ଦେଖିଲେ? ନେଉଳଟିଏ ଦେଖିଲେ। ବାପା ଆଗେ କ'ଣ କିଣିଲେ? ଚାଉଳ, ତାପରେ ମିଠା କିଣିଲେ। ଉମା ଓ ଉମି କ'ଣ କିଣିବା ପାଇଁ ଜିଦ୍ଦି କରିଥିଲେ? କଣ୍ଢେଇଟିଏ କିଣିବା ପାଇଁ କହିଥିଲେ ବାପାଙ୍କୁ। କିନ୍ତୁ ବାପାଙ୍କ ପାଖରେ କ'ଣ ହେଲା? ଟଙ୍କା ଊଣା ପଡ଼ିଲା। ଊଣା ଅର୍ଥ ହେଲା କମିଯିବା, କମ୍ ହୋଇଯିବା। ତେଣୁ ବାପା ଆସନ୍ତା ହାଟରେ କିଣିବା ପାଇଁ କହିଥିଲେ। ତାହେଲେ ସେମାନେ ଖୁସି ମନରେ ମିଠା ଖାଇ ଘରକୁ ଫେରିଥିଲେ। ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦରେ ଦେଇଥିବା ପ୍ରଶ୍ନର ଉତ୍ତର ଗୁଡ଼ାକ କରି ନେବା। କେଉଁମାନେ ବାପାଙ୍କ ସାଙ୍ଗରେ ହାଟକୁ ଗଲେ? ଉତ୍ତର ଦେଖ, ଉମା ଓ ଉମି ବାପାଙ୍କ ସାଙ୍ଗରେ ହାଟକୁ ଗଲେ। ଖ ନମ୍ବର, ହାଟରୁ ସେମାନେ କ'ଣ କ'ଣ ଆଣିଲେ, କିଣିଲେ? ଉତ୍ତର ହେଲା, ହାଟରୁ ସେମାନେ ଚାଉଳ ଓ ମିଠା କିଣିଲେ। ଗ ନମ୍ବରରେ ଅଛି, କେଉଁ ଜିନିଷ ପାଇଁ ଟଙ୍କା ଊଣା ପଡ଼ିଲା? ଉତ୍ତର ହେଲା, କଣ୍ଢେଇ କିଣିବା ପାଇଁ ଟଙ୍କା ଊଣା ପଡ଼ିଲା। ଘ ନମ୍ବର ପ୍ରଶ୍ନ ହେଲା, ସେମାନେ କ'ଣ ଖାଇ ଘରକୁ ଫେରିଲେ? ଉତ୍ତର ହେଲା, ସେମାନେ ମିଠାଇ ଖାଇ ଘରକୁ ଫେରିଲେ। ଏଇଠି ଆମେ ତଳ ଶବ୍ଦକୁ ନେଇ କେତେକ ବାକ୍ୟ ତିଆରି କରିବା। ଯେମିତି ହେଲା ଊଣା। 1 କିଲୋ ଚାଉଳ ମାପିବାକୁ 100 ଗ୍ରାମ ଚାଉଳ ଊଣା ପଡ଼ିଲା। ଏଇଟା ହେଲା ଗୋଟିଏ ବାକ୍ୟ। 19 ନେଇ ଆମେ ଆଉ ଗୋଟେ ବାକ୍ୟ ତିଆରି କରିବା। ପରିବା ଆଣିବାକୁ ବାପା ମୋତେ 19 ଟଙ୍କା ଦେଲେ। ତାପରେ ହେଲା ଉଡ଼ାଜାହାଜ। ବିଜୁ ପଟ୍ଟନାୟକ ବିମାନ ଘାଟିରେ ଉଡ଼ାଜାହାଜ ଓହ୍ଲେଇଲା। ପିଲାମାନେ, ଏଇ ସବୁକୁ ତୁମେ ନିଜ ନିଜ ଅଭ୍ୟାସ ପୁସ୍ତିକାରେ କରିନେବ ଏବଂ ଖାତାରେ ଲେଖି ଅଭ୍ୟାସ କରିବ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ ପଢ଼ିବା। ଧନ୍ୟବାଦ।